ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ନୂଆ ସରକାରଙ୍କ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଲୋକଙ୍କ ନେତା ଜନତାଙ୍କ ପ୍ରିୟ ରାଜନେତା ସିଏମ୍ ହେବା ପରେ ବି ଏବେ କିଛି ସାଧାରଣ ଜନତା ମୁଖ୍ୟମନ୍ତ୍ରୀଙ୍କୁ ଡାକୁଛନ୍ତି ଭାଇ ଏକଥା ଆମେ କହୁନୁ ଏକଥା ଗତ ଦୁଇ ଦିନରୁ ତିନି ଦିନର ଦୃଶ୍ୟ ହିଁ ବୟାନ କରୁଛି କେଉଁଠି ମୁଖ୍ୟମନ୍ତ୍ରୀ ନିଜେ କୁନି ପିଲା ହାତରୁ ହସ ହସ ମୁହଁରେ ଫୁଲ ନେଇଯାଉଛନ୍ତି ତ ଆଉ କେଉଁଠି ରାସ୍ତାରେ ଓହ୍ଲାଇ ଗରିବ ଲୋକଙ୍କ କଥା ଶୁଣୁଛନ୍ତି ବହୁତ ଆଗ୍ରହ ଅଛି ଲୋକମାନଙ୍କର ଲୋକମାନେ ଭେଟିବା ପାଇଁ ଚାହୁଁଛନ୍ତି ଗତ ଚବିଶ ବର୍ଷ ଭିତରେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜି ଖୋଜି ପାଇନାହାନ୍ତି ଏବଂ ସେମାନେ ଆଜି ସେଇଥିପାଇଁ ବୋଧ ହୁଏ ସେମାନେ ମୋତେ ଭଲ ପାଇଛନ୍ତି ଏବଂ ସେମାନେ ଆଜି ଭଲ ପାଇକି ଆଜି ଛୁଟି ଦିନରେ ମଧ୍ୟ ଏବଂ ତିନିଟା ବେଳେ କହିଥିଲି ଯେ ଲୋକମାନଙ୍କ ସହିତ ମିଶିବି ବୋଲି କିନ୍ତୁ ଲୋକମାନେ ସକାଳ ଛଅଟାରୁ ଛିଡ଼ା ହୋଇଛନ୍ତି ତାଙ୍କୁ ଲୋକମାନଙ୍କର ଭଲ ପାଇବାଟା ନିଶ୍ଚିତ ଭାବରେ ରହୁ ଏବଂ ସେମାନେ ସମସ୍ତେ ସହଯୋଗ କରନ୍ତୁ ଆଶୀର୍ବାଦ କରନ୍ତୁ ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ କଲେ ବର୍ତ୍ତମାନ କିଛି ପରିବର୍ତ୍ତନ ହୋଇଛି ଆଉ ଏ ପରିବର୍ତ୍ତନ ନିହାତି ଆମକୁ ଦେଖାଯାଉଛି ଯେ ଆମେ କେତେ ଖୁସିରେ ମାନେ ନର୍ମାଲ ପବ୍ଲିକ ବି ଆସିକି ମାନେ ଆମେ ଭେଟି ପାରୁଛୁ ଆମେ କଂଗ୍ରାଚୁଲେସନ ଜଣାଇ ପାରୁଛୁ ସେମିତି ନିର୍ଭୟରେ ସାର୍ ବସିଛନ୍ତି ନିର୍ଭୟରେ ସବୁ ଲୋକମାନେ ଆସୁଛନ୍ତି ବହୁତ ଖୁସିର ସହିତ ଗୋଟେ ଫ୍ୟାମିଲି ପରିକା ଆମକୁ ବର୍ତ୍ତମାନ ଲାଗିଲାଣି ଦେଖା କରିଛି ଏତେ ସିମ୍ପଲ ସିଏ ଏତେ ସାଧାରଣ ମୁଖ୍ୟମନ୍ତ୍ରୀ ପଚିଶ ବର୍ଷ ଆମ ଏକ୍ସପେକ୍ଟେସନ ନଥିଲା ରାସ୍ତାଘାଟ ଯେଉଁଠି ଡାକିଲେ ରହିଲେ ବି ରହିଯାଉଛନ୍ତି ଏତେ ସିମ୍ପଲ ଏତେ ଫ୍ୟୁଚରିଷ୍ଟିକ ମୁଖ୍ୟମନ୍ତ୍ରୀ ଆମେ ଭାବିନଥିଲୁ ମିଳିବେ ବୋଲି ଆମକୁ କେନ୍ଦୁଝର ମାଟିର ଏକ ଛୋଟ ଗାଁ ରାଇକଳାରେ ଜନ୍ମଗ୍ରହଣ କରିଥିବା ମୋହନ ମାଝି ପୂର୍ବରୁ ହିଁ ମାଟିର ପୁଅ ଭାବରେ ବେଶ୍ ପରିଚିତ ବର୍ତ୍ତମାନ ସେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ଗୁରୁ ଦାୟିତ୍ୱ ନେବା ପରେ ବି ସେହି ଅନ୍ଦାଜ ଦେଖିବାକୁ ମିଳିଛି ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ବାର ତାରିଖରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଦଳ ଦଳ ହୋଇ ଅନେକ ଲୋକ ଆସୁଛନ୍ତି ଆଉ ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ବହୁମୂଲ୍ୟ ସମୟ ଭିତରେ ବି ଓଡ଼ିଶାର ଜନତାକୁ ଭେଟୁଛନ୍ତି ଯାହାକୁ ବେଶ୍ ପ୍ରଶଂସା କରିଛନ୍ତି ବରିଷ୍ଠ ସାମ୍ବାଦିକ ବିଜୁ ପଟ୍ଟନାୟକଙ୍କୁ ଦେଖିଛୁ ତାପରେ ଆପଣଙ୍କର ଜାନକୀ ପଟ୍ଟନାୟକଙ୍କୁ ଦେଖିଛୁ ଗିରିଧାରୀ ଗମାଙ୍କୁ ଦେଖିଛୁ ହେମାନନ୍ଦ ବିଶ୍ୱଙ୍କୁ ଦେଖିଛୁ ନବୀନ ପଟ୍ଟନାୟକଙ୍କୁ ଦେଖିଛୁ ଏମାନଙ୍କ ସହିତ କାମ ବି କରିଛୁ ତ କିନ୍ତୁ ଯେତେବେଳେ ମୋହନ ମାଝିଙ୍କ କଥା ଆମେ ଆଲୋଚନାକୁ ନେଉଛେ ଆମେ ଦେଖୁଛେ ସେ ପୁରା ଆପଣଙ୍କର ନିଚ୍ଛକ ଭାବରେ ଲୋକମାନଙ୍କ ସହିତ ମିଶିବାକୁ କରୁଛନ୍ତି ସେଥିରେ କୌଣସି ଗୋଟେ କଲ୍ଟିଭେଟେଡ୍ ଇଏ ନାହିଁ ତ ଯେମିତି ସାଧାରଣ ଲୋକମାନେ ମିଶନ୍ତି ସେମିତି ମିଶନ୍ତି ଆଜି ଆମେ ଯେତେବେଳେ ଭେଟିବାକୁ ଆସିଲୁ ଆମେ ଦେଖିଲୁ ମାନେ ସବୁଠୁ ମାନେ ଆପଣ କହିବେ କମନ୍ ଲୋକ ବି ଏଠି ମାନେ ରହିଛନ୍ତି ଏବଂ ସମସ୍ତଙ୍କୁ ସେ ଭେଟୁଛନ୍ତି ଏବଂ ଖୁବ୍ ସମୟ ବି ଦେଉଛନ୍ତି ଭଲ ମନ୍ଦ ପଚାରୁଛନ୍ତି ଏବଂ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ଅଛି ଯେଉଁ ସୁଯୋଗ ସେମାନେ ଆଗରୁ ପାଉନଥିଲେ ଆଜି ଅନେକ ଲୋକଙ୍କୁ ସୁଯୋଗ ମିଳୁଛି ମୁଖ୍ୟମନ୍ତ୍ରୀ ଏକଦମ ଫ୍ରେଣ୍ଡଲି ସମସ୍ତଙ୍କ ସାଙ୍ଗେ ଡିସ୍କସନ୍ କରୁଛନ୍ତି ମୁଁ ଯାହା ଦେଖିଲି ଭିତରେ କାହାକୁ ମନା କରାଯାଉନି ସମସ୍ତଙ୍କୁ ଆଲା କରାଯାଉ ଯେମିତି କିଛି ଡିଗ୍ନିଟି ଥିବା ଲୋକ ବା ଭେରି ଭିଆଇପି ଏଠି କେହି ଭିଆଇପି ନାହାନ୍ତି ସମସ୍ତେ କମନ୍ ଲୋକ ଏବଂ ସମସ୍ତେ ଆସିକି ମୁଖ୍ୟମନ୍ତ୍ରୀ ଭେଟି ପାରୁଛନ୍ତି ଏଭଳି କର ବାତାବରଣ ଆଗରୁ କେବେ ନଥିଲା ଆମେ ଯାହା ଦେଖୁଛୁ ଏଇଟା ଗୋଟେ ଲୋକମାନେ ସମସ୍ତେ ଖୁସି ଅଛନ୍ତି ଯେ ସେମାନଙ୍କୁ ସମସ୍ତଙ୍କୁ ସୁଯୋଗ ମିଳୁଛି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯେତେବେଳେ ଆଗରୁ ଲୋକଙ୍କୁ ସାତ ସପନ ଲାଗୁଥିଲା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝିଙ୍କୁ ଭେଟିବା ପାଇଁ ସାତ ମିନିଟ୍ରୁ ବି କମ୍ ସମୟ ଲାଗୁଛି ଯାହା ତାଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ପ୍ରମାଣିତ କରୁଛି ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ସତରୂପ ସାମନ୍ତରାୟଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ସୀମା ତୁ ପ୍ଲସ୍ ଟୁ ପରେ କ'ଣ କରିବୁ ବିଏସ୍ସି ନର୍ସିଂ ଆଉ ତୁ ଏମ୍ଆର୍ଟି ତୁ ବିଏସ୍ସି ଅପ୍ଟୋମେଟ୍ରି ତୁ କ'ଣ କରିବୁ ବିଏସ୍ସି ଇନ୍ ମେଡିକାଲ୍ ଲାବୋରେଟୋରୀ ଟେକ୍ନୋଲୋଜି ରିଏ ତୁ ବିଏସ୍ସି ଇନ୍ ଇଏମ୍ଟି ତୁ ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି ଆଉ ତୁ ବିଏସ୍ସି ଇନ୍ ଅପରେସନ୍ ଥିଏଟର୍ ଟେକ୍ନୋଲୋଜି ଆଚ୍ଛା ରୋଜି ତୁ କ'ଣ ପଢ଼ିବୁ ମୁଁ ତ ପିପିଟି ପଢ଼ିବି ଆଚ୍ଛା ଆମେ କୋଉଠି ପଢ଼ିବା ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।